ପିଲାମାନେ ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ସମାସ ବିଷୟଟି ପଢ଼ିବା। ସମସ୍ୟତେ ଅନେକ ପଦମ୍ ଇତି ସମାସଃ ଅର୍ଥାତ୍ ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ମିଳନ ବା ସଂହତିକୁ ଆମେ ସମାସ ବୋଲି କହିଥାଉ। ସମାସ ସବୁବେଳେ ଅର୍ଥାଶ୍ରୟୀ ଅଟେ। ଏଠାରେ କିଛି ଉଦାହରଣ ନେବା। ମାତୁଳାଲୟଃ, ମାତୁଳस्य ଆଳୟଃ, ସେହିପରି ଉପକୂଳମ୍, କୂଳस्य ସମୀପମ୍ ଉପକୂଳମ୍, ରାଧାକୃଷ୍ଣୌ, ରାଧା च କୃଷ୍ଣस्य, ବୀଣାପାଣୌ, ବୀଣାପାଣୌ ଯସ୍ୟା ସା। ସମାସରେ ଯେଉଁ ପଦମାନଙ୍କୁ ନେଇ ସମାସ ହୋଇଥାଏ ତାହାକୁ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମସ୍ୟମାନ ପଦ ବୋଲି କୁହାଯାଏ। ବ୍ୟାସ ବାକ୍ୟର ପଦମାନଙ୍କର ସଂହତିରେ ଯେଉଁ ନୂତନ ପଦଟି ଗଠିତ ହୁଏ ତାକୁ ସମସ୍ତ ପଦ ବୋଲି କୁହାଯାଏ। ଏହି ମାତୁଳାଳୟରେ ଦୁଇଟି ପଦ ରହିଅଛି, ମାତୁଳଃ ଏବଂ ଆଳୟଃ। ସେହିପରି ଉପକୂଳମରେ ଉପ ଏବଂ କୂଳମ୍, ରାଧାକୃଷ୍ଣୌ, ରାଧା च କୃଷ୍ଣସ୍ୟ। ମାତୁଳ ପଦଟିକୁ ପୂର୍ବପଦ ଓ ଆଳୟ ପଦଟିକୁ ପରପଦ ବା ଉତ୍ତର ପଦ ବୋଲି କୁହାଯାଏ। ମାତୁଳାଳୟରେ ଆଳୟ ପଦର ପ୍ରାଧାନ୍ୟ ରହିଅଛି। ଉପକୂଳମରେ ଉପପଦର ପ୍ରାଧାନ୍ୟ ରହିଅଛି। ରାଧାକୃଷ୍ଣ ପଦରେ ଉଭୟ ରାଧା ଏବଂ କୃଷ୍ଣଙ୍କର ପ୍ରାଧାନ୍ୟ ରହିଅଛି। ବୀଣା ପାଣିରେ ବୀଣା ପାଣି କାହାରି ପ୍ରାଧାନ୍ୟ ନଥାଇ ମାତା ସରସ୍ୱତୀଙ୍କୁ ବୁଝାଉଥିବାରୁ ତା ଅନ୍ୟ ପଦର ପ୍ରାଧାନ୍ୟ ରହିଅଛି। ତେଣୁ ପଦମାନଙ୍କର ପ୍ରାଧାନ୍ୟ ଦୃଷ୍ଟିରୁ ଆମ ସମାସ ହେଉଛି ଚାରି ପ୍ରକାର ବା ଚାରୋଟି ବିଭାଗ ରହିଅଛି। ଏଠି ଦେଖ, ପୂର୍ବ ପଦ ଯଦି ପ୍ରାଧାନ୍ୟ ରହେ ତାହେଲେ ଅବ୍ୟୟୀଭାବ ସମାସ ହୋଇଥାଏ। ପରପଦର ପ୍ରାଧାନ୍ୟ ଥିଲେ ତତ୍ପୁରୁଷ ସମାସ ହୁଏ। ଯଦି ଉଭୟ ପଦର ପ୍ରାଧାନ୍ୟ ଥାଏ ଦ୍ୱନ୍ଦ୍ୱ ସମାସ ହୁଏ ଏବଂ ଅନ୍ୟ ପଦର ପ୍ରାଧାନ୍ୟ ଥିଲେ ବହୁବ୍ରୀହି ସମାସ ହୁଏ। ଯେପରି ମାତୁଳାଳୟଃ, ମାତୁଳस्य ଆଳୟଃ, ମାତୁଳାଃ ଷଷ୍ଠୀ ତତ୍ପୁରୁଷ। ଉପକୂଳମ୍, କୂଳस्य ସମୀପମ୍ ଉପକୂଳମ୍ ଅବ୍ୟୟୀଭାବ ସମାସ। ରାଧାକୃଷ୍ଣୌ, ରାଧା च କୃଷ୍ଣସ୍ୟ ଦ୍ୱନ୍ଦ୍ୱ ସମାସ। ବୀଣାପାଣି, ବୀଣାପାଣୌ ଯସ୍ୟା ସା ବହୁବ୍ରୀହି ସମାସ ହୋଇଅଛି। ପିଲାମାନେ, ଅନ୍ୟ ଶ୍ରେଣୀରେ ଅନ୍ୟ କ୍ଲାସ୍ରେ ଆମେ ସମାସର ପ୍ରକାରଭେଦ ପଢ଼ିବା। ଆଜି ଏତିକିରେ ଆମର ପଢ଼ିବା ସମାପ୍ତ କରୁଛୁ।